ଦିନକର ପରେ ଆଲୋକର ପର୍ବ ଇଥିଲାଗି ଜୋରଦାରେ ଚାଲିଛେ ଦୀପ୍ତିଆରି କାମ ହାତେ ଆରୁ ଟାଇମ୍ ନାଇନ ଇଥିଲାଗି ଦିନ ରାତ ଏକ କରିଦେଇଛନ୍ ଦୀପ କାରିଗର ଘରର ମହିଳା ଆରୁ ପୁରୁଷମାନେ ମିଶିକିରି ତିଆରି କରି ଚାଲିଛନ୍ ଗୋଟେ ପରେ ଗୋଟେ ଦୀପ ଇଟା ହେଉଛେ ବଲାଙ୍ଗୀର ବାହାଲ ବୁକା ଗାଁର ଦୃଶ୍ୟ ଗାଁର ଅଧାନୁ ଅତକା ପରିବାର ଦୀପାବଳି ଆସିଲେ ଦୀପ ତିଆରି କରସନ୍ କିଏ କଚା ମାଟି ଚକଟିକିରି ଦୀପ ତିଆରି କରୁଛେ ତ କିଏ ଦୀପ ମାନକେ ନେଇକିରି ଖରା ଦେଉଛେ ଆରୁ କିଏ ଶୁଖିଲା ଦୀପ ମାନଙ୍କର ଉପରେ ରଙ୍ଗ ଦେଉଛେ ସକାଳୁ ଉଠିଲେ ମାଟି ମାଡ଼ମୁ ଦିଆଲି କାଟି ବନାମୁ ସେଟା ଥୁଆ ସଙ୍ଗା କରମୁ ଫେର୍ ପୁଡ଼ା ମାଜମୁ ଫେର୍ ପୁଡ଼େଇ କରି ବିକି ନେମୁ ଆମକେ ତ ସୁଯୋଗ ନି ହେବାର ଆମର ଜିନିଷ ତ ବିକ୍ରି ନି ହେଲା ହାଣ୍ଡି ତିଆରି ଝୁଁ କୁଢ଼ି ତିଆରି ଝୁଁ ଦିଆଲି କାଟି ଜାଗର ଧୋପାଲି ଏଇଟା ତିଆରି ଝୁଁ ସବୁ ଯେତେ ତିଆରି ଝୁଁ ମାଠିଆ ବନଉଛୁଁ ଚୁହ୍ଲା ବନଉଛୁଁ ଏନ୍ତା କରି ତିଆରି ଝୁଁ ଆମେ ଗଲା 2 ବର୍ଷ ହେଲାନ କରୋନା ମହାମାରୀ ଲାଗି ନାଇଁ ହେଉଥାଇ ଦୀପାବଳି ସେଥିଲାଗି ନାଇଁ ଜମୁଥାଇ ବେପାର ଇଥର ଟିକେ କଟକଣା କମ୍ ଥିବାନୁ ଟିକେ ଦିଆଲି ବିକ୍ରି ହେବା ବୋଲି ଆଶ ରଖିଛନ୍ ବେପାରୀ ତଥାପି ବି କରୋନା ଡର ଲାଗି ବେପାର ହେତେଟା ଭଲ ନାଇଁ ହେବାର ବୋଲି କହିଛନ୍ କାରିଗର ବହୁତ ଦିନ କାମ କରି ଆସୁଛୁ ବୋଲେ ଆମର ଏଇଟା କଲିକ ବୃତ୍ତି ହେ ବହୁତ ଦିନ କାମ କରି ଆସୁଁ କୁଢ଼ି ମାନେ ବନାସୁଁ ତାପରେ ଏଇ କୁଢ଼ି ମାର୍କେଟକେ ନେସୁଁ ବେପାରୀମାନେ ବି ଆସନ୍ ବନାସୁଁ ଆରୁ କଲସ ମାନେ ସେ ଜାଗର ମାନେ ଏନ୍ତା ମାନେ ବନାସୁଁ କରୋନା ଲାଗି ଟିକେ ଏଇଟା ବ୍ୟବହାର ଟିକେ କମ୍ ହେଇଯାଇଛି ବ୍ୟବହାର ପାତି ଟିକେ ଚଲବାର୍ ସରକାର ଯଦି କିଛି ସୁବିଧା କରତେ ବୋଲେ ଭଲ ହେତା ଆଲୋକର ପର୍ବ ଦୀପାବଳି ଏଥିରେ ଦୀପ ଜଲାବାର ପରମ୍ପରା କାହିଁ କେନ୍ ଯୁଗୁ ରହିଆସିଛି ସେଥିର୍ଲାଗି ତ ଦିଆଲି ଆସିଲେ ନୂରା ପଡ଼ସି ଦୀପ ଲୁଇସିଙ୍ଗାନୁ ରାଧେଶ୍ୟାମ ହାତୀଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।